ଶେଷରେ ଗିରଫ ହେଲେ ଓପିଏଚ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ପ୍ରତାପ ସାମଲ। ଦୁଇ ଦିନର ରେଡ୍ ପରେ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାମଲା ରୁଜୁ। ପ୍ରତାପ ସାମଲ ଓ ତାଙ୍କ ପତ୍ନୀଙ୍କ ନାଁରେ ମାମଲା ରୁଜୁ। ପ୍ରତାପଙ୍କ 14,87,00,000 ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଆୟଠାରୁ 1,087 ଗୁଣା ଅଧିକ ସମ୍ପତ୍ତି ଠାବ କହିଲା ଭିଜିଲାନ୍ସ। ପ୍ରତାପ ସାମଲଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି। ପ୍ରତାପ ସାମଲଙ୍କ ଠାରୁ 25 ପ୍ଲଟ୍ ଠାବ କରିଛି ଭିଜିଲାନ୍ସ, ଯାହାର ମୂଲ୍ୟ ରେଜିଷ୍ଟ୍ରେସନ୍ ଓ ଷ୍ଟାମ୍ପ ଡ୍ୟୁଟି ମିଶାଇ 3,41,58,412 ଟଙ୍କା ହେବ। ଏହା ବାଦ ଗୋଠପାଟଣାସ୍ଥିତ ପ୍ରତାପଙ୍କ 5 ମହଲା ବିଶିଷ୍ଟ କୋଠାର ମୂଲ୍ୟ 3,99,60,000 ଟଙ୍କା ରହିଛି। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଛି 1,61,35,000 ଟଙ୍କା। ପ୍ରତାପ ଓ ତାଙ୍କ ପରିବାର ନାଁରେ 57,72,000 ଟଙ୍କାର ବୀମା ରାଶି ରହିଛି। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ପକ୍ଷରୁ 12ରୁ ଅଧିକ ଟିମ୍ ମଙ୍ଗଳବାର ଅଚାନକ ପ୍ରତାପ ସାମଲଙ୍କ ସମ୍ପତ୍ତି ଠାବ କରିବାକୁ ଭଦ୍ରକ, ବାସୁଦେବପୁର ଓ ଭୁବନେଶ୍ୱର ସ୍ଥିତ ଘରେ ଛାନଭିନ୍ କରିଥିଲା। ଭୋର ସମୟରେ ଭୁବନେଶ୍ୱର ସ୍ଥିତ ଆଇଆର୍ସି ଭିଲେଜ୍ର ପ୍ଲଟ୍ ନମ୍ବର N6416ରେ ରେଡ୍ ପାଇଁ ପହଞ୍ଚିଥିଲା ଭିଜିଲାନ୍ସ ଟିମ୍। ମାତ୍ର ପ୍ରତାପଙ୍କ ପରିବାର ଲୋକେ କବାଟ ଖୋଲିନଥିଲେ, ଯେଉଁଥିପାଇଁ ଭିଜିଲାନ୍ସ ଅଧିକାରୀଙ୍କୁ ପାଖାପାଖି 45 ମିନିଟ୍ ଧରି ଘରର କବାଟ ପାଖରେ ଅପେକ୍ଷା କରିବାକୁ ପଡ଼ିଥିଲା। ଏହି ସମୟ ଭିତରେ ପ୍ରତାପ ଏକ ପେଟିରେ ପ୍ରାୟ 20,00,000 ଟଙ୍କା ପଡ଼ୋଶୀଙ୍କ ଛାତକୁ ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଥିଲା, ଯେଉଁ ଟଙ୍କାକୁ ଭିଜିଲାନ୍ସ ଜବତ କରିଛି। ପ୍ରତାପ ସାମଲ 1987 ଡିପ୍ଲୋମା ସିଭିଲ ପାଠ୍ୟକ୍ରମ ଶେଷ କରିଥିଲେ। 1988 ଜୁନିୟର ଇଞ୍ଜିନିୟର ଭାବେ ପୋଲିସ ହାଉସିଂ କର୍ପୋରେସନରେ ଚାକିରି ପାଇଥିଲେ। 1995 ପର୍ଯ୍ୟନ୍ତ ଏଷ୍ଟିମେଟର ଭାବେ କଟକ ଓ ଦେବଗଡ଼ରେ କାମ କରିଥିଲେ। ଏହାପରେ 2013ରେ ଡେପୁଟି ମ୍ୟାନେଜର ଭାବେ ପ୍ରମୋସନ ପାଇଲେ। ଡେପୁଟି ମ୍ୟାନେଜର ଭାବେ ରାଉରକେଲା, ବଲାଙ୍ଗୀର, କେନ୍ଦୁଝର ଓ କଟକରେ କାମ କରିଛନ୍ତି ସେ। 2019 ମସିହାରେ ତାଙ୍କର ଭୁବନେଶ୍ୱରକୁ ବଦଳି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ।